ବ୍ରହ୍ମପୁର ହଳତିଆ ପତର ଗାଁ ନିକଟରେ ଦୁର୍ଘଟଣା। ରେଳ ଫାଟକ ଅତିକ୍ରମ ବେଳେ ଟ୍ରେନ୍ ଧକ୍କାରେ ତିନି ଜଣଙ୍କର ମୃତ୍ୟୁ। ବିଳମ୍ବିତ ରାତିରେ ରେଳ ଫାଟକ ଅତିକ୍ରମ ସମୟରେ ତିନି ଜଣଙ୍କୁ ଧକ୍କା ଦେଇଥିଲା ବିଶାଖାପାଟଣା ଟାଟା ନଗର ଏକ୍ସପ୍ରେସ୍ ଟ୍ରେନ୍। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ତେବେ ମୃତକମାନେ କିଏ ସେମାନଙ୍କ ବିରୋଧରେ ବା ସେମାନଙ୍କ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିସ୍ମୟ ପ୍ରଧାନ ରିପୋର୍ଟର। ବିସ୍ମୟ, କେତେବେଳେ ଅଘଟଣା ଘଟିଲା ଏବଂ ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କ ବିଷୟରେ କୌଣସି ପରିଚୟ ମିଳିପାରିଛି ସେମାନଙ୍କର? ନିଶ୍ଚୟ ଭାବରେ ଦେଖନ୍ତୁ ମାଧୁରୀ, ଗତକାଲି ବିଳମ୍ବିତ ରାତ୍ରି ଯୋଉ ବ୍ରହ୍ମପୁର ହଳଦିଆ ପଟର ରହିଛି ଲେବଲ କ୍ରସିଂ ଠାରେ ତିନି ଜଣ ଶ୍ରମିକଙ୍କର ମୃତ ହୋଇଛି, ଟ୍ରେନ୍ ଧକ୍କାରେ ମୃତ ହୋଇଥିବା ସୂଚନା ମିଳିଛି। ଯେଉଁଭଳି ଭାବରେ ଯୋଉ ରହିଛି ହଳଦିଆ ପତର ବସ୍ ଷ୍ଟାଣ୍ଡ, ସେଥିରେ ଯୋଉ ଲେବଲ କ୍ରସିଂ ରହିଛି, ସେ ଲେବଲ କ୍ରସିଂରେ ଯୋଉ ଶ୍ରମିକ ମାନେ କାମ କରୁଥିଲେ ସେମାନେ ଯେତେବେଳେ ଘରକୁ ଫେରିବାକୁ ଚାହୁଁଥିଲେ, ସେ ଯେହେତୁ ହଳଦିଆ ପତର ଲେବଲ କ୍ରସିଂ ଠୁ ବ୍ରହ୍ମପୁର ଷ୍ଟେସନ ପାଖ ପଡିବ, ସେଥିପାଇଁ ସେ ଲେବଲ କ୍ରସିଂ ଦେଇ ସେ ଶ୍ରମିକ ମାନେ ଯାଉଥିଲେ। ଯେତେବେଳେ ଯୋଉ ରହିଛି ବିଶାଖାପାଟଣା ଟାଟାନଗର ଏକ୍ସପ୍ରେସ ଏପଟକୁ ଆସିଲା, ଏପଟେ ଗୋଟେ ମାଲବାହୀ ଟ୍ରେନ୍ ଆସିଲା, ଏମାନେ ମଝିରେ ଫସି ଯାଇଥିଲେ। ଯେତେବେଳେ ସାତ ଜଣ ଶ୍ରମିକ ଯୋଉ ଯାଉଥିଲେ, ସାତ ଜଣ ଶ୍ରମିକ ମଧ୍ୟରୁ ତିନି ଜଣ ଫସିଗଲେ, ଆଉ ଚାରି ଜଣ ଯେତେବେଳେ ଟ୍ରେନ୍ ଆସିଲା ବେଳେ ଡେଇଁ ପଡ଼ିଲେ, ଆଉ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଲା। ସେଥିରେ ଯୋଉ ପ୍ରାଥମିକ ତଦନ୍ତରୁ ଯାହା ଡିଆର୍ପି ପୋଲିସ ଯୋଉ ସୂଚନା ମିଳିଛି ଯେ ଯୋଉଭାବେ ସେ ଯୋଉ ଶ୍ରମିକ ଗୁଡିକ ଅଛନ୍ତି ବିହାର ଅଞ୍ଚଳର, ସେମାନଙ୍କର ପରିଚୟ ମଧ୍ୟ ମିଳିପାରିନି। ଯୋଉ ଲୋକମାନେ କହିବାର କଥା ଯେ ଯୋଉଭଳି ଭାବେ ଯୋଉ ସ୍ଥାନୀୟ ଲୋକମାନେ କହିବା କଥା ଯେ ସେମାନେ ଶ୍ରମିକ ଶ୍ରେଣୀର ସେଇଠି କାମ କରୁଥିଲେ, କାମ କରିବା ଦ୍ୱାରା ସେମାନେ ଘର ବାହୁଡ଼ା ହେଲା ପରେ ସେଇ ସମୟରେ ରାତ୍ରି ସମୟରେ ସେଇ ଘଟଣା ଘଟିଛି ବୋଲି ସେମାନେ ସୂଚନା ଦେଉଥିଲେ। ମାଧୁରୀ, ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ମୟ ଆପଣଙ୍କର ତମାମ ସୂଚନା ପାଇଁ।